ସୁନ୍ଦରଗଡ଼ ଜିଲ୍ଲାର କିଷାନ ସମାଜର ନୂଆଖାଇ ପାଳନ ଟିକେ ଅଲଗା। ଇନର କିଷାନ ସମାଜର ଲୁକେ ବେଶ ଧୁମଧାମ ନେ ପାଳନ କରସନ ନବାନ୍ନ। ଛୁଆନୁ ବୁଢ଼ା ତକ ସଭେ ସାମିଲ ହେସନ ଇ ପରବ ମନାବାର ଲାଗି। ଇଥିଲାଗି ବେଶ କିଛି ଦିନ ଆଗରୁ ଚଳଚଞ୍ଚଲ ହେଇଯାଇସି ଗାଁ ଗହଲି। ପରମ୍ପରା ଅନୁସାରେ ଗାଁ ଲୁକେ ସଭେ ଭେଲୁଆ ପତରନେ ନୂଆ ଖାଏସନ। ଜଙ୍ଗଲରୁ ପତର ଆଣିକରି ପହିଲା ଖଲି ଦରା ବନାଯାଇସି। କିଷାନ ସମ୍ପ୍ରଦାୟର ଲୋକମାନଙ୍କର ଇ ଦିନ ହାଣ୍ଡିଆ ମୁଖ୍ୟ ଆଏ। ନୂଆଖାଇନେ ପୂର୍ବପୁରୁଷଙ୍କେ ହାଣ୍ଡିଆ ଅର୍ପଣ କରାଯାଉଥିବାନୁ ଇତାକେ ସ୍ଥାନୀୟ ଭାଷାରେ ତର୍ପାନ୍ ବୋଲି କୁହାଯାଇସି। ପିତୃପୁରୁଷକେ ପୂଜା କରିବା ପରେ ସବେ ଗୋଟେ ଠାନେ ନୂଆ ଚୁଡ଼ା ଖାଏସନ୍ ଆର୍ ଇତାର ପରେ ତର୍ପାନ୍ ପିଇ କରି ତିହାର ମନାସନ୍। ଭଦ ମାସେ ଆମେ ଗଣେଶ ପୂଜା ସରସିକିନି ପଞ୍ଚମୀ ଦିନେ ଆମେ ନୂଆଖାଇ ଖାଇସୁଁ। ଜଙ୍ଗଲ ଦିଶୁଁ, ଡାଲ ପତର ଆଣସୁଁ, ତାପରେ ଘରେ ଲିପା ପୋଛା କରସନ୍ ଘରର ଲୋକ। ପୂଜାପାଠ କରିସାରିଲା ବାଦ ବାହାର ଭିତର ହେମୁ, ନହେଲେ ଆମେ ବାହାର ଭିତର ନେଇଯାଉଁ। କୁସୁନା ଟିକେ ତର୍ପେନ୍ ନିହାତି ଦରକାର, ରାନ୍ଧିକରି ସେଟା ଟିକେ ପିତୃପିତାକେ ଆମେ ପକାସୁଁ। ନୂଆ ଖାଇଲା ପରେ ନିଜ ନିଜର ଭିତରେ ଜୁହାର କରାକରି ହେବା ପରେ ପଡ଼ା ବୁଲି ନୂଆଖାଇ ମଜା ଉଠାସନ୍ ଅଞ୍ଚଳବାସୀ। ବେଲବୁଡ଼ାନେ ଢୋଲ ଆର୍ ମାଦଲ ତାଲେ ତାଲେ ନାଚିଥିସନ୍ ଧଙ୍ଗରା ଧାଙ୍ଗରି। ଆଘର ଦିନ ନୂଆଖାଇ ଥିବା ବେଲେ ତାର ଆର ଦିନ ଆମେ ଆଘର ଦିନ ଆମେ ଜଙ୍ଗଲ ଯାଇସୁଁ, ଆଉ ଭେଲୁଆ ପତର ଆଉ ସର୍ଗି ପତର ଆମେ ଜଙ୍ଗଲୁ, ଭେଲୁଆ ଡାଲ କାଟସୁଁ, ତାପରେ ଭେଲୁଆ ପତର ହି ଲାଗ୍ସି, ସର୍ଗି ପତର ହି ଲାଗ୍ସି, ଏ ଜଙ୍ଗଲନୁ ଆନ୍ସୁଁ। ଆଉ ସମସ୍ତେ ଖୁସି ଥି ରହିସୁଁ, ଆଉ ବେଲ ବୁଡ଼ିଲା ହେଲେ ଖାଇ ପିଇ ସାରିଲୁ ହେଲେ ନାଚ ଡେଗ କରସୁଁ, ସମସ୍ତେ ଆଇସୁଁ। ଆଉ ନୂଆଖାଇ ଜୁହାର ଝକାର ହେସୁଁ ଘରର ସମସ୍ତେ। ଗାଁ ପରାଥି ହି ପିଠା ପନା ବୁଲା ବୁଲି କରିଲେ ବି ଆମେ ଜୁହାର ଝକାର କରସୁଁ, ପିଠା ଦେସୁଁ ଭେଲୁଆ ପତର ଥି, ଚୁଡ଼ା ଟିକେ ପିଠା ଟିକେ ଆଉ ବୁଲେ କାଁ ନେଲେ ଘର ଘର ଜୁହାର ଲାଗ୍ସୁଁ ସେ ତାହାଙ୍କର ସଙ୍ଗେ ବି। କାହିଁ କେନ୍ସି ଯୁଗରୁ ପ୍ରକୃତି ଆର୍ ଆଦିବାସୀଙ୍କର ରହିଛେ ନିବିଡ଼ ସମ୍ପର୍କ, ସେଥିଲାଗି ଆଦିବାସୀଙ୍କେ ହିଁ ପ୍ରକୃତ ପ୍ରକୃତି ପ୍ରେମୀ ବୋଲି କୁହାଯାଇସି। ଆର୍ ଇତାର ଜ୍ୱଳନ୍ତ ଉଦାହରଣ ହେଉଛେ ଆଦିବାସୀଙ୍କର ନୂଆଖାଇ ପାଳନ। ଇ ପରମ୍ପରାଥି ନୂଆ ଫସଲ ଅମଲ ପରେ ପ୍ରକୃତିକେ ଧନ୍ୟବାଦ ଜଣାଇକରି ନୂଆଖାଇ ପାଳନ କରାଯାଇସି। ସୁନ୍ଦରଗଡ଼ନୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରାଣାଙ୍କ ସାଙ୍ଗେ ସାଗର ପଟ୍ଟନାୟକଙ୍କ ରିପୋର୍ଟ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।